আরে যজ্ঞ তুই এতিরে সূর্য? তু এঠি ନାଇଁ ମାନେ କଥା କଣ କି ସାଙ୍ଗ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି। আরে কোন ହେଇଛି কହୁନୁ କାଲି ସ୍ୱପ୍ନାକୁ ମନ୍ଦିରରେ ମୁଁ ବିବାହ କରିଛି। আরে স্বপ্নাକୁ বাହା ହେଇଛୁ ତ ଏଥିରେ ଅସୁବିଧା କଣ ସଂସାର କର ସଂସାର ଦେଖ ସଂସାରକୁ ଅନୁଭବ କର ଅନୁଭବୀ ମାନଙ୍କୁ 100 ସଲାମ କିନ୍ତୁ ସାଙ୍ଗ ୟା ଭିତରେ ଟିକେ ଅସୁବିଧା ରହିଯାଇଛି। ଆରେ ଅସୁବିଧା କଣ ଅସୁବିଧା ଏ ଯେ ହଁ ମୋ ବାପା ଦୁର୍ଗା ଶଙ୍କର ସାମନ୍ତ ସିଂହାରକୁ ତୁ ଭଲ ଭାବରେ ଜାଣିଛୁ। ପଞ୍ଚ ମର୍ଯ୍ୟାଦାରେ ଧୁଆଇ ଦେଇ ସେ କୌଣସି ନା କୌଣସି ଗୋଟେ ଭୁଲ ଡିସିସନ ନେଇପାରନ୍ତି। ତାଙ୍କ ଡିସିସନକୁ ଅବହେଳା କଲା ଭଳି ଶକ୍ତି ମୋ ପାଖରେ ନାହିଁ ରେ ସାଙ୍ଗ। ବାପା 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 ମାନଙ୍କ ଭିତରେ ଅର୍ଥୋଡକ୍ସ ବାପା ପହରିବେ ନାହିଁ ଚିନ୍ତା ମଣିଷକୁ ଏମିତି ଗୋଟେ ଗୋଟେ ଚିନ୍ତା ବିପଦରେ ପକାଏ ତାପରେ ଅଭିବ୍ୟକ୍ତି ମାନଙ୍କର ସ୍ୱାଧୀନତା ଫେଲ ସାଙ୍ଗ ଚିନ୍ତା ଆଉ ଚେତନା ଜିରୋ ଭାଇ ଜିରୋ କିନ୍ତୁ ସାଙ୍ଗ ଆରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି ଏମିତି ଗୋଟେ କାର୍ଯ୍ୟ ତତେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ଏ ସାଙ୍ଗ ହଁ ଏଇଟା ତ ମୋ ପାଇଁ ନିଶ୍ଚୟ ଗୋଟେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ତା ଭିତରେ ଆମ ପ୍ରେମ ଭଲ ପାଇବା ସବୁ କଥାକୁ ପୁଣି ଚିନ୍ତା କରିବାକୁ ପଡିବ ନା। ଡର ଡର ମଣିଷକୁ ଡରାଏ ଡର ପରୁଷର ପୌରୁଷତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ ଠିକ ଯେମିତି ତୁ ଠିକ ସେଇ ଅବସ୍ଥାରେ ଅଛୁ ନୁହେଁ ସାଙ୍ଗ ହଁ କିଛି ଦିନ ସମୟ ଲାଗିବ। ଆମ ଫ୍ୟାମିଲିର ସମୁଦ୍ର ମୁଣ୍ଡଟାକୁ ମତେ ୱାଶ କରିବାକୁ ପଡିବ। ମୁଁ କଣ କହୁଥିଲି ସାଙ୍ଗ କହୁନୁ ସେଇ କିଛି ଦିନ ସ୍ୱପ୍ନ ତୋ ପାଖରେ ରହିଗଲେ ମୋ ପାଖରେ ଦେଖ ସାଙ୍ଗ ସ୍ୱପ୍ନ ଏବେ ତୋ ପାଖ ନାହିଁ ଅନ୍ତତଃ ପକ୍ଷେ ତୋ ସ୍ତ୍ରୀ ତୋ ପାଖକୁ ଫେରିବା ପର୍ଯ୍ୟନ୍ତ ସ୍ୱପ୍ନ ତୋ ପାଖରେ ରହିଗଲେ କ୍ଷତି କଣ? ସମିତା ଥିଲେ ହୁଏତ ସେ କଥାକୁ ମ୍ୟାନେଜ କରି ନେଇଥାନ୍ତା ସେ ନାହିଁ ମାନେ ଦେଖ ସାଙ୍ଗ ହଁ ସେ ଯାହା ବି ହେଇଯାଉ କେବଳ ତୋ ଉପରେ ବିଶ୍ୱାସ ଭରସା ରଖି ମୁଁ ଏତେ ଗୋଟେ ଭୁଲ ଡିସିସନ ନେଇଛେ। ଆଜିଠାରୁ ଅନ୍ତତଃ ପକ୍ଷେ ତୋ ସ୍ତ୍ରୀ ଫେରିବା ପର୍ଯ୍ୟନ୍ତ ସ୍ୱପ୍ନ ତୋ ପାଖରେ ହିଁ ରହିବ। ହାଉ ପେସେନ୍ସ ସାଙ୍ଗ ହାଉ ପେସେନ୍ସ ତୁମ ସାଙ୍ଗ ତୁମ ଦୋସ୍ତ ତୁମ ଫିଲୋସଫର ମୋ ସାଙ୍ଗ ପାଇଁ ମୁଁ କିଛି ବି କରିପାରେ ଆଚ୍ଛା କହିଲେ ଦେଖିଆ ସ୍ୱପ୍ନା କୋଉଠି ଅଛି ସ୍ୱପ୍ନ ହଁ? ସ୍ୱପ୍ନ ଏବେ ସାଙ୍ଗ ବାହାରେ ଛିଡା ହେଇଛି। ଆରେ ବୋକାଟା ନା କଣ ଏତେ ରାତିରେ ତୁ ସ୍ୱପ୍ନାକୁ ବାହାରେ ଛିଡା କରିଦେଇ ଆସିଛୁ ସାଙ୍ଗ ଆରେ ରାତିର ବି ଗୋଟେ ପରିଚୟ ଅଛି ଏ ରାତି ସ୍ୱପ୍ନକୁ ଜାଳେ ଭରସାକୁ ଭାଙ୍ଗି ଦେଇ ଫୋପାଡ଼ି ଦିଏ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଏ ରାତି କେବଳ ତା ନିଜ ପରିଚୟ ଖୋଜେ କେବଳ ତା ପରିଚୟ ଆରେ ଏଇ ଏ ସାଙ୍ଗ ଏଇ ତୁ ସ୍ୱପ୍ନକୁ ଭିତରୁ ଡାକିଦେ ଯା ଠିକ ଅଛି ସାଙ୍ଗ ଯା। ତୁ ଖାଲି ଟିକେ ଅପେକ୍ଷା କରିଥା ମୁଁ ସଙ୍ଗେ ସଙ୍ଗେ ସ୍ୱପ୍ନକୁ ନେଇ ଆସୁଛି। ଯା। ଆସୁଛି ସାଙ୍ଗ ଯା ଆରେ ଯାଉ ଯା ଯା। ମୋ ସ୍ତ୍ରୀ ସମିତା ନାରୀରୁ ସ୍ତ୍ରୀ ସ୍ତ୍ରୀରୁ ନାରୀ ଦିଟାକ କମ୍ବିନେସନ ଅଲଗା ଅଲଗା ଗୋଟେ ନାରୀ ସ୍ତ୍ରୀ ହେଇଗଲା ପରେ ସ୍ୱାର୍ଥ ଆଉ ଅଧିକାର ଦିଟାକ ସବାର ହେଇଯାଏ ମୋ ସ୍ତ୍ରୀ ଯଦି ସେଇଆ କରେ ତାହେଲେ ମୋ ସଂସାର ଅବସ୍ଥା କଣ ହବ ସେ ଯାହା ବି ହଉ ମତେ ମୋ ସାଙ୍ଗ ପାଇଁ କିଛି ବି କରିବାକୁ ପଡିବ ୟେସ୍ ମୋ ସାଙ୍ଗ ପାଇଁ ମତେ କିଛି ବି କରିବାକୁ ପଡିବ ୟେସ୍ କିଛି ବି କରିବାକୁ ପଡିବ ବାସ୍ ये कण तम घर ନା ନା ଏଇଟା ହଉଛି ମୋ ସାଙ୍ଗର କ୍ୱାର୍ଟର। आमे कोन एठी रहबा ସବୁଦିନ ପାଇଁ ନୁହଁ ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ତମେ ଏଇଠାରୁ ହିଁ ରହିବ। ଏ ସ୍ୱପ୍ନ ତମେ ଭିତରକୁ ଆସ। ଦେଖ ସ୍ୱପ୍ନ ଇଏ ହଉଛି ମୋ ସାଙ୍ଗ ସୂର୍ଯ୍ୟ କୁମାର ଯାଦବ ବେଳେ ବେଳେ ଶ୍ରୀକୃଷ୍ଣଙ୍କ ବଂଶଧର ବୋଲି ସେ ମୋ ପାଖରେ ଦାବି ହିଁ କରେ। ଆରେ ଦାବି କରୁଥିଲେ ଆମ ବାପା ଅଜା 14 ବର୍ଷ ଦାବି କରୁଥିଲେ କିନ୍ତୁ ଆମ ଜେନେରେସନ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯୋଦ୍ଧାର ଆସନରେ ବସେଇ ଦେଲେ ସେତେବେଳେ ସବୁ ଠୁସ୍ कोन एमिति कहउछ ନାଇଁ ମାନେ କଥା କଣ କି ସେ ଭାରି ମଜାଳିଆ ଲୋକ ବାସ୍। ମଝିରେ ମଝିରେ ଏମିତି ଠୋସ୍ ବୋଲି କହିଦିଅନ୍ତି। ହଁ, ହଁ, ହଁ। ଦେଖ ସ୍ୱପ୍ନ ତମର ଆଜିଠାରୁ ଏଠି କିଛି ବି ଅସୁବିଧା ନାହିଁ ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ତମେ ଏଇଠି ହିଁ ରହିବ। मु रहबी आउ तमे ତମେ ତ ଜାଣିଛ ସ୍ୱପ୍ନ ତମ ପରିବାର ଆମ ପରିବାର ଭିତରେ ଶତ୍ରୁତା ଆଜିକୁ 10 ବର୍ଷ ତଳୁ ଲାଗି ରହିଛି। ୟା ଭିତରେ ପୁଣି ଆମ ପ୍ରେମ ଭଲ ପାଇବା ସବୁ କଥା ତ ପୁଣି ଚିନ୍ତା କରିବାକୁ ପଡିବ ନା। ଆରେ ଆରେ ମଝିରେ ମଝିରେ ସେମିତି ହୁଏ ଆଉ ମୋ ଭଳି ବନ୍ଧୁ ମାନେ ଏମିତି ଯୋଡି ହେଇଯାନ୍ତି ଦେଖ ସ୍ୱପ୍ନ ତମର ଏଠି କିଛି ବି ଅସୁବିଧା ହବନି। ବାସ୍। ତମର ଯେତେ ସବୁ ବିଶ୍ୱାସ ଭରସା ମୋ ଉପରେ ଥିଲା ସେଇ ବିଶ୍ୱାସ ଭରସାକୁ ଆଜିଠାରୁ ମୋ ସାଙ୍ଗ ସୂର୍ଯ୍ୟ ପରଖି ବାସ୍। ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ତମେ ଏଇଠି ହିଁ ରହିବ। नहीं माने मु कोन कहउतले कि ଆରେ माने ଏଇ କଥା କହୁଥିଲ ଯେ ଗୋଟାଏ ଘରେ ଗୋଟାଏ ଛାତ ତଳେ ଆମେ ରହିବା କେମିତି
ସନ୍ଦେହ ଏମିତି ଗୋଟେ ଆଇଟମ୍ ବମ୍ ଥରେ ବ୍ରାଷ୍ଟ ହେଲେ ପୁଣି ଥରେ ହିରୋ ଶିକା ନାଗାସିଂ ପରି ପୃଥିବୀ ଚଳିବ। ମନ ଭିତରୁ ସନ୍ଦେହ ପୋଛି ଦିଅ, ଥରୁଟି ମୋତେ ଫାଇବିଲ୍ ଡାକିବ, ଦେଖିବ ସବୁ ଶେଷ, ସବୁ କ୍ୟୁର। ଦେଖ ସପ୍ନା, ଆଜିଟା ତ ବାସ୍ ସୂର୍ଯ୍ୟ, ଆରେ ରାତି 12ଟା ହେଲାଣି, କାହା ସାଙ୍ଗରେ ଗପର ଗପର ସବୁ କିଏ ବେକାରେ। ଆରେ ଭାଇ ତୁ କେତେବେଳେ? ସ୍ତ୍ରୀଲିଙ୍ଗ ମାନେ ଭଦ୍ର ମହିଳା କଣ ଟିକେ କିଛି ଘଟଛି ରେ? ହେଇ ବେ ଆଗ ତୁ ମତେ କହ, ତୁ ଏଠି କାହିଁକି ଆସୁଛୁ? କି ବେକାରିଆ ପିଲା ଦେଖି ମାନେ କହୁଛୁ ତୁ ଏଠି କଣ କରୁଛୁ? ଆରେ ଭାଇ ତୁ ତ ଜାଣିଛୁ ସୂର୍ଯ୍ୟ ସ୍ତ୍ରୀ ଏଠି ରହେ ନା, ମୁଁ ମଝିରେ ମଝିରେ ଟିକେ ଚାଲେ ଆସେ, ଫିଷ୍ଟ ଫିଷ୍ଟ ହୁଏ, ମାଲ ବି ଟିକେ। ଦେଖ ସପ୍ନା, ହେଉଛି ଆମର ଆଉ ଜଣେ ସାଙ୍ଗ କମଳ ଲୋଚନ ମହିପାଳ, ପେଶାରେ ସେ ଜଣେ ଓକିଲ। ଦ୍ୟାଟ୍ସ ଅଲ୍ ୟୋର ଅନର। ଦେଖ ସପ୍ନା, ଆଜି ତ ତମର କିଛି ବି କ୍ଷତି ହବନି। ତମର ଯେତେ ସବୁ ବିଶ୍ୱାସ ଭରସା ମୋରି ଉପରେ ଥିଲା, ସେଇ ବିଶ୍ୱାସ ଭରସାକୁ ଆଜିଠାରୁ ମୋ ସାଙ୍ଗ ସୂର୍ଯ୍ୟ ଉପରେ ରଖି ଅନ୍ତତଃ ପକ୍ଷେ ମୁଁ ଫେରିବା ପର୍ଯ୍ୟନ୍ତ ତମେ ଏଇଠି ହିଁ ରହିବ। ସୂର୍ଯ୍ୟ ଇଏ କଣ ଘରକୁ ଯିବ, ସେ ଏଠି ରହିବ? କଣ ଗୋଟେ ଡାରେ ନାରେ ଘଟିଛି ବୋଧେ? ଆରେ ଏଇ ଯଜ୍ଞ ସପ୍ତାହକୁ ମନ୍ଦିରରେ ବାହା ହେଇଛି। ଆଏ ହଁ, ଯଜ୍ଞ ସ୍ୱପ୍ନାକୁ, ସ୍ୱପ୍ନା ଯଜ୍ଞକୁ, ମାନେ ରାମ ସୀତା, ସୀତା ରାମ। ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ଆରେ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ବନ୍ଦ କରବେ। ଭଲ ଲାଗିଲାନି? ତୋର ସେ ଗୀତ ଗାଇବା ବନ୍ଦ କରି ଆଗ ମ୍ୟାଡାମକୁ ଭଲ ଭାବରେ ବୁଝା। ଆରେ ଯଜ୍ଞ ପରି ସ୍ୱାମୀ ନାହିଁ, ଜଗତେ ମିଳିବେ ନାହିଁ। ଆଉ ସୂର୍ଯ୍ୟ ପରି ବନ୍ଧୁ କାହିଁ, ସୁଗ୍ରୀବ ସମାନ ସେଇ। ରୋକବେ ତ ଗୀତ। ଦେଖ ସପ୍ନା, ଏ ପାଗଳ ଥରେ ଗୀତ ଗାଇବା ଆରମ୍ଭ କରିଥିବାରୁ ଜମାରୁ ସେ ଗୀତ ବନ୍ଦ କରି। ସପ୍ନା, ଆଜିଠାରୁ ତମେ ଏଇଠି ହିଁ ରହିବ, ଅନ୍ତତଃ ପକ୍ଷେ ମୁଁ ଘରୁ ଫେରିବା ପର୍ଯ୍ୟନ୍ତ। ଆସୁଛି ସପ୍ନା, ଆସୁଛି ମୁଁ। ହଁ ଯାଅ, ହେଲେ ଜଲ୍ଦି ଟିକେ ଫେରି ଆସିବ। ଫେରିବି ସପ୍ନା, ଖୁବ୍ ଶୀଘ୍ର ମୁଁ ତମରି ପାଖକୁ ଫେରି ଆସିବି। ତମେ କହିଲେ ସପ୍ନା, ତମକୁ ଛାଡ଼ି ବାହାରେ ମୁଁ କଣ ବେଶୀ ସମୟ ରହିପାରିବି? ଆସୁଛି ସପ୍ନା, ଆସୁଛି ମୁଁ। ଶୁଣ, ତମେ ଜଲ୍ଦି ଫେରିବ ତ? ମତେ କାହିଁ କିଛି ଭଲ ଲାଗୁନି। ଫେରିବି ସପ୍ନା, ଖୁବ୍ ଶୀଘ୍ର ମୁଁ ତମରି ପାଖକୁ ଫେରି ଆସିବି। ଦେଖ ସପ୍ନା, ଏ ସୂର୍ଯ୍ୟ ହେଉଛି ମୋ ସାଙ୍ଗ, ମୋ ବନ୍ଧୁ। ତମର ଯେତେ ବିଶ୍ୱାସ ଭରସା ମୋରି ଉପରେ ଥିଲା, ଆଜିଠାରୁ ସେଇ ବିଶ୍ୱାସ ଭରସାକୁ ମୋ ସାଙ୍ଗ ସୂର୍ଯ୍ୟ ଉପରେ ରଖିବ, ଅନ୍ତତଃ ପକ୍ଷେ ମୁଁ ଘରୁ ଫେରିବା ପର୍ଯ୍ୟନ୍ତ। ସୂର୍ଯ୍ୟ, ମୋ ସ୍ୱପ୍ନା ମନ ଟିକେ ଭୟ ସୃଷ୍ଟି ହେଉଛି, ତା ମନରୁ ଭୟ ଦୂର କରିବା ଦାୟିତ୍ୱଟା ହେଉଛି ତ। ଆସୁଛି ସାଙ୍ଗ, ଆସୁଛି ମୁଁ। ଆସୁ ସ୍ୱପ୍ନା, ବାଏ। ରୁହ, ତୁ କହିବୁ କଥା, ମୁଁ କହିବି ତା କଥା। ତୁ କହିବୁ ମୋ କଥା, ମୁଁ କହିବି ତୋ କଥା। ମନ୍ଦିର କହିବ ସିନ୍ଦୁର କଥା, କହିବ ସିନ୍ଦୁର କଥା। ମନ୍ଦିର କହିବ ସିନ୍ଦୁର କଥା। एहीपरि क्लिप देखिबाको आज ही सब्सक्राइब करंतु आमर यात्रा।